ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଆଜି କ'ଣ ବନେଇବା? ଆଜି ବନେଇବା ବିନା ପିଆଜ ରସୁଣରେ ମିଲ୍ ମେକର୍ ଆଳୁ କଷା। ଯେହେତୁ ଆଜି ଏକାଦଶୀ ଅଛି, ସେଥିପାଇଁ ବିନା ପିଆଜ ରସୁଣ। ଚାଲ। Let's go. ଦେଖନ୍ତୁ, ଏଠି ମୁଁ ଆଳୁକୁ କାଢ଼ିକି ମଧ୍ୟ ଛାଣି ନେଇଥିଲି। ଏଠି ମିଲ୍ ମେକର୍ ଭାଜିବା ପାଇଁ ବସେଇ ଦେଇଛି। ମିଲ୍ ମେକର୍ ଦେଖନ୍ତୁ ଭାଜୁଛି। ମୁଁ ଏଠି ଅଲମୋଷ୍ଟ ଆଳୁଟାକୁ ଭାଜି ନେଇଥିଲି, ଯେହେତୁ ଆଗରୁ ମୁଁ ଆଉ ସେତେବେଳେ ଭିଡ଼ିଓଟି କରିପାରିନଥିଲି। ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ହାଇ କରିକି ମିଲ୍ ମେକର୍ଟାକୁ ଭାଜିବେ। ଏଠି ମସଲା ଯୋଗାଡ଼ି ଦେଇଥିଲି। ବିଲାତି, କିଛି କାଜୁ ନେଇଥିଲି, ଅଦା ନେଇଥିଲି ଆଉ ଡାଲଚିନି ଖଣ୍ଡେ ନେଇଥିଲି ଆଉ ଜିରା ଟିକେ ନେଇଥିଲି। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗୋଟେ ଭଲ ପ୍ଲେନ୍ର ଗୋଟେ ମସଲାଟେ ବନେଇଦେବା। ଦେଖନ୍ତୁ କେତେ ପ୍ଲେନ୍ ହେଇଛି ମସଲାଟି। ଏଠି ମୁଁ ମିଲ୍ ମେକର୍ଟି ବି ଭାଜି ସାରିଥିଲି। ଏବେ ସେ ସେମ୍ କଡ଼ାରେ ଟିକେ ତେଲ ନେଉଛି। ଯେହେତୁ ସାଧା ତରକାରୀ ହେବ, ବିନା ପିଆଜ ରସୁଣ, ତ ଅଳ୍ପ ତେଲରେ ତରକାରୀଟି ଭଲ ହେଇଯିବ। ବେଶୀ ତେଲ ଆଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ତେଲ ଟିକେ ତାତିଲା ପରେ ମୁଁ ଏଥିରେ ଟିକେ ସୋରିଷ ପକାଇଛି। ଯେହେତୁ ଜିରା ମୁଁ ବାଟିଥିଲି, ସେଥିପାଇଁ ଜିରା ଆଉ ପକାଇନି, ସୋରିଷ ନେଇଛି। ସୋରିଷଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ବି ଟିକେ ଏଠି ସୋରିଷଟିକୁ ଫୁଟିବା ପାଇଁ, ଦେଖନ୍ତୁ, ମୋର ସୋରିଷ ଫୁଟିବା ଆରମ୍ଭ ହୋଇଗଲାଣି। ସୋରିଷଟି ବି ସମ୍ପୂର୍ଣ୍ଣ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେଉଛୁ ସିଧା ମସଲା। ଆପଣ ଚାହିଁଲେ ତେଲରେ ଟିକେ ଚିନି ମଧ୍ୟ ପକାଇ ପାରିବେ। ମୁଁ ଚିନି ପକାଇନି, ମୁଁ ଏକାଥରେ ଡାଇରେକ୍ଟ ମସଲା ହିଁ ଆଡ଼୍ କଲି। ଦେଖନ୍ତୁ, ମସଲାଟି କେତେ ପ୍ଲେନ୍ ହେଇଛି ଆଉ କେତେ କାଜୁ ପଡ଼ିଥିବାରୁ ମସଲାଟି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତରକାରୀ ମସଲାଟିକୁ ଟିକେ ଏମିତି ଗୋଳେଇ ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ, ଟିକେ ଫୁଟି ଆସିଥିବ, ଦେଖନ୍ତୁ କେତେ ଫୁଟୁଛି। ତା ଦେହରେ ଆମେ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା ମଧ୍ୟ। ପରିମାଣକୁ ଦେଖିକି ଆପଣ ହଳଦୀ ପକାଇବେ। ତ ମୁଁ ଏଠି ମୋ ପରିମାଣକୁ ଦେଖିକି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ପରିମାଣ ଅନୁସାରେ ହଳଦୀ ବି ମଧ୍ୟ ପକାଇଦେଲି। ଏବେ ହଳଦୀ ଆଉ ଲୁଣକୁ ଟିକେ ମସଲା ସହିତ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମୁଁ କେମିତି ମିଶାଉଛି। ଠିକ୍ ଭାବରେ ମୋର ମିଶିଗଲାଣି ମଧ୍ୟ। ଏବେ ଆମେ ଟିକେ ଛାଡ଼ିଦେବା, ଯେମିତି ମସଲାଟି ଟିକେ ଫୁଟିବ। ଦେଖନ୍ତୁ କେମିତି ମୋ ମସଲାଟି ଫୁଟୁଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଆଉ କରି ପାଉଡ଼ର। ମୁଁ ଏଥିରେ ଅନ୍ୟାନ୍ୟ କିଛି ମସଲା ନେଉନି, ଯେହେତୁ ଆଜି ଏକାଦଶୀ, ମମି ବି ଖାଇବେ। ମମି ଏକାଦଶୀରେ ଅନ୍ୟ କିଛି ମସଲା ପଡ଼ିଲେ ଖାଇବେନି। କେବଳ କରି ପାଉଡ଼ର ହିଁ ମୁଁ ପକାଇକି କରିଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ମିଶାଇ ଦେଲି। ମସଲାଟା ପଡ଼ି ସାରିଲା ପରେ, ମସଲାଟା ଯେତେବେଳେ ସବୁ ଗୁଣ୍ଡ ମସଲା ମସଲା କଷାରେ ମିଶିଗଲା, ଦେଖନ୍ତୁ ମସଲାର ରଙ୍ଗଟା ବି କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ମସଲାଟା ମୋର ଫୁଟିବା ମଧ୍ୟ ଆରମ୍ଭ ହୋଇଗଲାଣି। ବିନା ପିଆଜ ରସୁଣ ମସଲା ବେଶୀ ସମୟ କଷିବାକୁ ପଡ଼େନି। ଅଳ୍ପ ଟିକେ କଷିଦେଲେ ହିଁ ସେ କଷି ହେଇଯାଏ। ଆଉ ଯେଉଁ ଅଳ୍ପ ସମୟ କଷିବେ, ତାକୁ ଟିକେ ଭଲସେ କଷିଦେବେ। ଦେଖନ୍ତୁ, ମୁଁ ବି ଏଠି ଅଳ୍ପ ଟିକେ ଟିକେ ସମୟ ଛାଡ଼ିକି ଟିକେ କଷୁଛି। ଦେଖନ୍ତୁ, ମୋ ମସଲାଟା ବି ମଧ୍ୟ ଭଲ ଭାବରେ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଭାବରେ ଫୁଟୁଛି। ତ ମସଲାଟି ବି ଆମର କଷା ଚାଲିଛି। ମସଲାଟି ଅଲମୋଷ୍ଟ ଆମର କଷା ବି ହେଇଗଲାଣି। ଦେଖିପାରୁଥିବେ ଆପଣ, ତେଲ ବି ସବୁ ଉପରକୁ ଉଠିଗଲାଣି। ଏଥିରେ ମୁଁ ଆଡ଼୍ କରିଦେଇଛି ମିଲ୍ ମିଲ୍ ମେକର୍, ଯେଉଁ ଭାଜି ରଖିଥିଲି ମିଲ୍ ମେକର୍ ଆଉ ଆଳୁ ମଧ୍ୟ। ଆଳୁ ମଧ୍ୟ ମୁଁ ଭାଜି ନେଇଥିଲି। ମିଲ୍ ମେକର୍ ଆଉ ଆଳୁ ଆପଣ ଚାହିଁଲେ ଛାଣି ପାରିବେ। ମୁଁ କିନ୍ତୁ ଆକୁ ଅଳ୍ପ ତେଲ ଦେଇକି ଭାଜି ଦେଇଥିଲି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଆମେ ମସଲା ସହିତ ମିଲ୍ ମେକର୍ ଓ ଆଳୁକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ତାକୁ, ଦେଖନ୍ତୁ ମୁଁ କେମିତି ଗୋଳେଇ ଦେଉଛି। ଏମିତି ଗୋଳେଇବେ ଯେମିତି ମସଲାଟି ସବୁଥିରେ ଲାଗିପାରିବ, ମିଲ୍ ମେକର୍ ଆଳୁରେ ସମ୍ପୂର୍ଣ୍ଣ ଭାବରେ ଲାଗିପାରିବ। ଦେଖନ୍ତୁ, ଏଠି ମିଶିଗଲା ପରେ ମୋର କେତେ ସୁନ୍ଦର ଦେଖାଯାଉଛି ତରକାରୀଟି, ଦେଖିପାରୁଥିବେ ଆପଣ। ଏପର୍ଯ୍ୟନ୍ତ ଆଳୁ ସିଝିନି, କିନ୍ତୁ ତରକାରୀଟା ଖାଲି ଆମେ ମସଲାରେ ମିଶାଇଲେ କେତେ ସୁନ୍ଦର ଲାଗିଲା। ମୁଁ ଏଥିରେ ଏବେ କିଛି ପାଣି ଆଡ଼୍ କରୁଛି। ଯେହେତୁ ମୋତେ ତରକାରୀ ଝୋଳ ବେଶୀ କରିବାର ନାହିଁ, ତ ମୁଁ ଅଳ୍ପ ପାଣି ଦେଉଛି, କାରଣ ମୋତେ କଷା କରିବାର ଅଛି। ମୁଁ ଅଳ୍ପ ପାଣି ଦେବି। ତାକୁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇଲେ ସେ ଅଟୋମେଟିକ୍ ଆଳୁ ସିଝିଯିବ। ଦେଖନ୍ତୁ, ମୁଁ ଏଇନା ଭଲ ଭାବରେ ତାକୁ ମିଶାଇ ଦେଲି। ମିଶାଇ ଦେଇକି ଏବେ ତାକୁ ଗୋଟେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ ରଖିଛି। ହାଇ ଆପଣ 2 ମିନିଟ୍ 3 ମିନିଟ୍ ପାଇଁ ରଖିବେ, ତାପରେ ଫ୍ଲେମ୍ଟାକୁ ଲୋ କରିଦେବେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ଦେଲି ଆଉ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲ, ଆକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିବା। ଦେଖିବା ନା, ଢାଙ୍କୁଣୀଟି ଖୋଲୁଛି, କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସୁନ୍ଦର ଭାବରେ ତରକାରୀଟି ମଧ୍ୟ ଫୁଟୁଛି। ଯେହେତୁ ମୁଁ ପାଣି କମ୍ ଦେଇଥିଲି, ସେଥିପାଇଁ ମୋତେ ଯେମିତି ବି କଷା ଦରକାର ଥିଲା, ସେମିତି କଷା ହେଇ ଆସିଲାଣି ଠିକ୍ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଆଳୁଟି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ମିଲ୍ ମେକର୍ ତ ଅଲମୋଷ୍ଟ ହିଁ ସିଝି ଯାଇଥିବ, ଯେହେତୁ ଭଜା ହେଇଛି, ତରକାରୀରେ ବି ପଡ଼ିଲାଣି। କଷା ହେଲାବେଳେ ମିଲ୍ ମେକର୍ ହିଁ ସିଝି ଯାଇଥାଏ, ଆଳୁଟା ଟିକେ ସିଝିବାକୁ ଟାଇମ୍ ନିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତା ଦେହରେ ମୁଁ ଏବେ ଆଡ଼୍ କରିଦେଇଛି କିଛି ଧନିଆ ପତ୍ର। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ କେମିତି ଦେଖାହେଉଛି ତରକାରୀଟି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏବେ ମୁଁ ଆଡ଼୍ କରିଦେଲି ଆ ଦେହରେ କିଛି କସ୍ତୁରୀ ମେଥି, କସ୍ତୁରୀ ମେଥିର ପତ୍ର ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ଯେହେତୁ ମୁଁ କଷା ବେଳେ ପକାଏ, ତ ଭାବିଲି ଟିକେ ଗାର୍ନିସିଂ କଲାବେଳେ ପକାଇବା, କଷା ବେଳେ ନ ପକାଇକି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି ନା। ମୁଁ ବେଶୀ ତେଲର ବି ଏଠି ୟୁଜ୍ ହେଇନି। ଏବେ ଆମେ ଟିକେ ଆଡ଼୍ କରିଦେବା ଏଥିରେ ଗରମ ମସଲା। ଗରମ ମସଲା ତ ଜାଣିଥିବେ, ସଭା ଶେଷରେ ହିଁ ଗରମ ମସଲା ପଡ଼େ, ଯେତେବେଳେ ଅଲମୋଷ୍ଟ ତରକାରୀ ସରିଯାଇଥାଏ। ମୁଁ ବି ଏବେ ଗରମ ମସଲାଟି ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ ଟିକେ ଆକୁ ଭଲ ଭାବରେ ଗୋଳେଇ ନେବା। କୁହନ୍ତି କି ଗରମ ମସଲା ପକାଇକି ସେମିତି ରଖିଦେବ, ଖାଇଲା ବେଳେ ହିଁ ଗୋଳେଇବ। କିନ୍ତୁ ମୁଁ ଭାବେ ଗରମ ମସଲା ପକାଇଲା ପରେ ଟିକେ ଗୋଳେଇ ଦେଲେ ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଗରମ ମସଲା ପକାଇ ଗୋଳେଇ ଦେଇଛନ୍ତି, ଦେଖିବେ ସ୍ମେଲ୍ ବି ଭଲ ଆସିବ। ଦେଖନ୍ତୁ, ମୁଁ ବି ତାକୁ ଏଇଖିନା ଗରମ ମସଲାକୁ ବି ଭଲ ଭାବରେ ମିଶାଇ ଦେଲି ଗୋଳେଇକି। ଆମର ଏବେ ରେଡ଼ି ହେଇଗଲା ମିଲ୍ ମେକର୍ ଆଳୁ ବିନା ପିଆଜ ରସୁଣର କଷା। ଆଜି ଏକାଦଶୀ ପାଇଁ କେତେ ସୁନ୍ଦର ଦେଖାଯାଉଛି, କେହି ଦେଖିଲେ ବି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ମୁଁ ଏଠି ଏବେ ପରଟା କରିବି। ମୁଁ ଆଗରୁ ଅଟାଟିକୁ ଚକଡ଼ିକି ରଖିଦେଇଥିଲି। ମୁଁ ଆ ଦେହରେ ୟୁଜ୍ କରିଛି ଅଟା, କିଛି ମଇଦା ଆଉ କିଛି କଳା ଜିରା ଆଉ କସ୍ତୁରୀ ମେଥି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆମେ ଯେହେତୁ 2 ଜଣ ଖାଇବୁ, ମୁଁ ସେଥିପାଇଁ ମୋର ପରିମାଣ ଅନୁସାରେ ହିଁ ମୁଁ ଅଟା ଚକଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କେତେ ସ୍ମୁଥ୍ ମଧ୍ୟ ହେଇଛି। ମୁଁ ଟିକେ ସମୟ ଆଗରୁ ବେଲି ଟିକେ ଚକଡ଼ିକି ରଖିଦେଇଥିଲି ଘୋଡ଼େଇକି। ଦେଖନ୍ତୁ, ମୁଁ ଏବେ ପରଟା ବି ବେଲି ସାରିଲିଣି ଗୋଟେ। ପରଟାଟି କେତେ ସୁନ୍ଦର ଦେଖାହେଉଛି, କଳା ଜିରା, ତା ଦେହରେ କସ୍ତୁରୀ ମେଥି, କେତେ ସୁନ୍ଦର ଦେଖାହେଉଛି ପରଟାଟି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଏଠି ସବୁ ଗୁଡ଼େ ବି ସେମିତି ଗୋଟେ ପରେ ଗୋଟେ ବେଲି ନେଇଛି। ଦେଖନ୍ତୁ, ଏବେ ଏଇଟା ଆମେ ତେଲ, ଆପଣ ଚାହିଁଲେ ରିଫାଇନରେ କରିପାରିବେ କି ଘିଅ ଦେଇ କରିପାରିବେ। ମୁଁ କିନ୍ତୁ ବଟର୍ ଦେଇକି କରିବାକୁ ଭାବିଲି। କହିଲି ଦେଖିବା ବଟର୍ ଦେଇକି କରିବା କେମିତି ଲାଗୁଛି। ଦେଖନ୍ତୁ, ପରଟାରେ ଆମେ ଏବେ ବଟର୍ ଟିକେ ଦେଇକି କରିବା। ପରଟାକୁ ଟିକେ ଭଲସେ ସେକିଲେ ହିଁ ପରଟାର ଟେଷ୍ଟଟା ଟିକେ ବଢ଼େ। ପରଟାଟାକୁ ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍ର ଟିକେ ଭଲ ଭାବରେ ତାକୁ ଟିକେ ଟାଇମ୍ ଦେଇକି ସେକିବେ। ଦେଖିବେ ପରଟାର ଟେଷ୍ଟ ମଧ୍ୟ ବଢ଼ିଯିବ। ତ ଆପଣ ତ ଦେଖିକି ଜାଣିପାରୁଥିବେ ପରଟାଟି କେତେ ସୁନ୍ଦର ଦେଖାହେଉଛି। ମୁଁ ଏପଟେ ବଟର୍କୁ ବି ତରଳେଇକି ରଖିଦେଇଛି ଗୋଟେ ଗିନାରେ, ତ ମୋତେ ପକାଇବାକୁ ସୁବିଧା ହେବ ବୋଲି। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ, ଘିଅରେ ମଧ୍ୟ ଟେଷ୍ଟ ଭଲ ଆସେ, ରିଫାଇନରେ ବି ଟେଷ୍ଟ ଭଲ ଆସିବ। ତ ମୁଁ ବଟର୍ରେ କେବେ ଖାଇନଥିଲି, ତ ମୁଁ ଭାବିଲି, ମୁଁ କହିଲି ବଟର୍ରେ ଆଜି କରିବା, ବଟର୍ ଦେଇକି। ଦେଖନ୍ତୁ, ମୁଁ ବଟର୍ଟାକୁ ବେଶୀ ପରିମାଣର ବି ନେଉନି। କୌଣସି ଜିନିଷକୁ ଦରକାର ଠାରୁ, ଆବଶ୍ୟକ ଠାରୁ ଅଧିକା ଖାଇଲେ ଯେମିତି ଭଲ ନୁହଁ, ସେମିତି ମୁଁ ଯେତିକି ଆବଶ୍ୟକ ସେତିକି ହିଁ ପକାଉଛି। ଦେଖନ୍ତୁ, ମୁଁ ଦୁଇ ଗୋଟେ ପଟରେ ବଟର୍ ଅଲରେଡ଼ି ମାରି ସାରିଲିଣି, ଅନ୍ୟ ପଟରେ ମାରୁଛି। ତ ବଟର୍ ମୋର ବି ଅଲମୋଷ୍ଟ ହେଇଗଲା। ଆପଣ ଦେଖିକି ବଟର୍ ମାରି ସାରିଲା ପରେ ଆପଣ ପରଟାଟି ଦେଖିକି ହିଁ ଜାଣିପାରୁଥିବେ ପରଟାଟି କେମିତି ହେଇଛି, କେମିତି ଲାଗିବ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଦେଖନ୍ତୁ, ହେଇଗଲାଣି ଅଲମୋଷ୍ଟ ମୋର ପରଟାଟି ବି ରେଡ଼ି। ଏମିତି ବଟର୍ ଦେଇକି ବି ଥରେ କରନ୍ତୁ, ଦେଖିବେ ଟେଷ୍ଟ ୱାଇଜ୍ ପୁରା ଗୁଡ଼୍ ରହିବ। ବହୁତ ସୁନ୍ଦର ଦେଖାହେଉଛି, ଯେମିତି ଦେଖାହେଉଛି ଟେଷ୍ଟ ମଧ୍ୟ ସେମିତି। ଏବେ ମୁଁ ଅଲରେଡ଼ି ଆଗରୁ ଗୋଟେ ବି ବନେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁତକ ପରଟା ମଧ୍ୟ ବଟର୍ ଦେଇକି ସେକି ଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି ଆମକୁ। ତ ମୋତେ ତ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେଲା। ଆଉ ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ବି, ମୋର ଆହୁରି ଇଚ୍ଛା ହେଉଥିଲା ଖାଇବାକୁ। ମଧ୍ୟ ଏବେ ବଢ଼ା ହେଇଯାଇଛି, ଯେଉଁଥିରେ କି ଅଛି ବଟର୍ ଦିଆ ପରଟା ଆଉ ମିଲ୍ ମେକର୍ ଆଳୁ କଷା। ରହୁଛି, ଜୟ ଜଗନ୍ନାଥ।